ପୁରୀରେ ଘଟିଛି ଏକ ମରଣାନ୍ତକ ଆକ୍ରମଣ। ମଙ୍ଗଳବାର ରାତିରେ କଣ୍ଠପୁରର ଗଦାଧର ବରାଳଙ୍କ ପୁତ୍ର ରାକେଶ ବରାଳଙ୍କୁ କୌଣସି ଦୁର୍ବୃତ୍ତ ଘରୁ ଫୋନ୍ ଦ୍ୱାରା ଡାକିଥିଲେ। ରାକେଶ ଘରୁ ଆସିଥିଲେ, କିନ୍ତୁ କିଛି ସମୟ ପରେ ପୁରୀ ବ୍ରହ୍ମଗିରି ରାସ୍ତା ଗୋଳସାହି ଛକ ନିକଟରେ ରାକେଶଙ୍କର କ୍ଷତାକ୍ତ ଶରୀର ପଡ଼ିଥିବାର ପରିବାର ଲୋକ ଜାଣିବାକୁ ପାଇଥିଲେ। ସେଠାରେ ପହଞ୍ଚି ଦେଖନ୍ତି କୌଣସି ଦୁର୍ବୃତ୍ତ ରାକେଶଙ୍କୁ ହାଣି ଫୋପାଡ଼ି ଦେଇଥିଲେ। ରାକେଶଙ୍କ ପରିବାର ଲୋକେ ରାକେଶଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରାକେଶଙ୍କୁ ବର୍ତ୍ତମାନ ସର୍ଜରୀ ପାଇଁ ଓଟିରେ ଭର୍ତ୍ତି କରାଯାଇଛି ବୋଲି ହସ୍ପିଟାଲର ଫାଣ୍ଡି ଅଧିକାରୀ ମନୋଜ ଦାସ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।